ନାରୀ ଗର୍ଭବତୀ ନ ହେବାର କାରଣ। ନାରୀ ଗର୍ଭବତୀ ନ ହେବାର କାରଣ ନିଶ୍ଚୟ ଜାଣନ୍ତୁ। ବାହାଘର ପରେ ସନ୍ତାନ ନହେଲେ ଏଥିପାଇଁ ମହିଳାମାନଙ୍କୁ ଦାୟୀ କରାଯାଏ। କିନ୍ତୁ ସବୁବେଳେ ନାରୀର କମି ପାଇଁ ଏହା ହୁଏ ନାହିଁ, ପୁରୁଷଙ୍କର ଦୋଷ ପାଇଁ ମଧ୍ୟ ହୁଏ। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଏହାର ପ୍ରକୃତ କାରଣ ବା ଏହି ସୁଖରୁ ବଞ୍ଚିତ ହେବା ପଛର କାରଣ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଭାବେ। ଜାଣନ୍ତୁ କ'ଣ କଲେ ଏହି ସମସ୍ୟାରୁ ମୁକ୍ତି ପାଇବେ। ନିଦ ବହୁଳ ଯୋଗୁଁ ପୁରୁଷଙ୍କ କାର୍ଯ୍ୟ କରିବା କ୍ଷମତା କମିଯାଏ। ଏଥିଯୋଗୁଁ ଶୁକ୍ରାଣୁ ମଧ୍ୟ ହ୍ରାସ ପାଇଥାଏ। ମହିଳାମାନେ ନିଦ ବହୁଳର ଶିକାର ହେଲେ ପେଟରେ ଚର୍ବି ବଢ଼ିଯାଏ। ଗର୍ଭାଶୟରେ ଚର୍ବି ବଢ଼ିଗଲେ ଡିମ୍ବାଣୁ ସୃଷ୍ଟି ହୋଇପାରିନଥାଏ। ଏଥିଯୋଗୁଁ ଗର୍ଭଧାରଣ ସମ୍ଭବ ହୁଏ ନାହିଁ। ପୁରୁଷମାନେ 35ରୁ 40 ବର୍ଷ ବୟସରେ ପହଞ୍ଚିଲେ ସେମାନଙ୍କର ଶୁକ୍ରାଣୁ ହ୍ରାସ ପାଇଥାଏ। ସେହି ମହିଳାମାନଙ୍କର 40 ବର୍ଷ ପରେ ହରମୋନ ସମସ୍ୟା ଯୋଗୁଁ ଗର୍ଭଧାରଣ ଆଶା କମିଯାଏ। ପୁରୁଷଙ୍କର ମୂତ୍ର ସଂକ୍ରମଣ ରହିଥିଲେ ପୁରୁଷଙ୍କର ଶୁକ୍ରାଣୁ କମ୍ ହୋଇଯାଏ। ସେହିଭଳି ମହିଳାମାନଙ୍କର ମଧ୍ୟ ମୂତ୍ର ସଂକ୍ରମଣ ଥିଲେ ଗର୍ଭଧାରଣ କ୍ଷମତା କମିଯାଇଥାଏ। ପୁରୁଷମାନେ ଅଧିକ ଧୂମ୍ରପାନ ବା ମଦ୍ୟପାନ କରୁଥିଲେ ଶୁକ୍ରାଣୁ ହ୍ରାସ ପାଇଥାନ୍ତି। ରାତି ଅନିଦ୍ରା ଏବଂ ଅସୁସ୍ଥ ଜୀବନଯାପନ ପାଇଁ ମଧ୍ୟ ଗର୍ଭଧାରଣ କ୍ଷମତା କମିଯାଏ। ଅବସାଦ କାରଣରୁ ପୁରୁଷମାନଙ୍କର ଶୁକ୍ରାଣୁ ହ୍ରାସ ପାଏ। ସେହିଭଳି ମହିଳାମାନେ ଅବସାଦରେ ଥିଲେ ପ୍ରୋଲୋକଟିନ୍ ନାମକ ହରମୋନ ବଢ଼ିଯାଏ, ଯାହାକି ଗର୍ଭଧାରଣରେ ବାଧକ ସାଜିଥାଏ। ଥାଇରଏଡ଼୍ ସମସ୍ୟା ପୁରୁଷଙ୍କର ଶୁକ୍ରାଣୁ ଉତ୍ପନ୍ନରେ ସମସ୍ୟା ପକାଏ। ସେହିଭଳି ଥାଇରଏଡ଼୍, ପିସିଓସ୍ ହରମୋନ ସମସ୍ୟା ଯୋଗୁଁ ମହିଳାମାନଙ୍କର ଋତୁସ୍ରାବ ଠିକ୍ ଭାବେ ହୋଇପାରିନଥାଏ ଏବଂ ଏହା ଡିମ୍ବାଣୁ ସୃଷ୍ଟିରେ ବାଧକ ସାଜିଥାଏ। ମଧୁମେହ ଯୋଗୁଁ ପୁରୁଷଙ୍କର ଶୁକ୍ରାଣୁ 50% ହ୍ରାସ ପାଇଥାଏ। ଏଥିଯୋଗୁଁ ମହିଳାଙ୍କର ଡିମ୍ବାଣୁ ମଧ୍ୟ ହ୍ରାସ ପାଇଥାଏ। ଗରମ ସ୍ଥାନରେ ବା ରାତିରେ କାମ କଲେ ଶୁକ୍ରାଣୁ ହ୍ରାସ ପାଏ। ସେହିଭଳି ମହିଳାମାନେ ଅଧିକ କର୍ମଚାପରେ ରହିଲେ ମଧ୍ୟ ବାଧା ଆସିଥାଏ। ଏସବୁରୁ ମୁକ୍ତି ପାଇବା ପାଇଁ ପୁରୁଷମାନେ ଅଲିଭ୍ ତେଲରେ ବିଲାତିକୁ ଭାଜି ଖାଇଲେ ଏହା ଶୁକ୍ରାଣୁ ସୃଷ୍ଟି କରିବାରେ ସାହାଯ୍ୟ କରେ। ନିୟମିତ 50 ଗ୍ରାମ ଅଖରୋଟ ଖାଇଲେ ଏହା ଶୁକ୍ରାଣୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ସକାଳୁ ରସୁଣ ଖାଇବା ଆବଶ୍ୟକ। ଗାଜର ଖାଇବା ଦ୍ୱାରା ଯୌନ କ୍ଷମତା ବଢ଼ିଥାଏ। ଡାଳିମ୍ବ ଶୁକ୍ରାଣୁ ବଢ଼ାଇବାର ସବୁଠାରୁ ଏକ ଭଲ ଉପାୟ ଏବଂ ମହିଳାମାନେ ଗର୍ଭଧାରଣ ପାଇଁ ପେସ୍ତା ବାଦାମ ଖାଇବା ଜରୁରୀ। ଅଧିକ ଅଣ୍ଡା ଖାଆନ୍ତୁ। ନିୟମିତ ଗୋଟିଏ କମଳା ଖାଆନ୍ତୁ। ଗ୍ରୀନ୍ ମଟର ମଧ୍ୟ ଖାଆନ୍ତୁ। ଏହିସବୁ ମହିଳାମାନଙ୍କ ପାଇଁ ବହୁତ ଉପଯୋଗୀ।